ପ୍ରସଙ୍ଗ ଯାତ୍ରା ନବୀନ ଓଡ଼ିଶା ପ୍ରଖର ଜ୍ୟୋତିନ୍ଦ୍ରପୁର। ଆମେ ଆଜି ଆସି ପହଞ୍ଚିଛୁ ସାଲେପୁର କିଶୋର ନଗର। ଆମର ଆଜି ଅପେରା ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ରଜନୀ। ଦ୍ୱିତୀୟ ରଜନୀ ବହି ଭେଟି ଦେଉଛୁ ଦର୍ଶକ ବନ୍ଧୁକୁ। କାହାଣୀ କହିବ ସୂର୍ଯ୍ୟ ମନ୍ଦିର, କାହାଣୀ କହିବ ସୂର୍ଯ୍ୟ ମନ୍ଦିର। ଆମେ ଏକ ବିଶେଷ ବ୍ୟକ୍ତିଙ୍କୁ ଭେଟିଛୁ। ଆପଣଙ୍କ ପରିଚୟ ଆପଣ କହିପାରିବେ? ନମସ୍କାର, ମୁଁ ଆକାଶ। ପ୍ରଥମେ ଜେପିଏନ୍ଜିର ସମସ୍ତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଆନ୍ତରିକ ସହିତ ନମସ୍କାର ବି ଜଣାଉଛି। ମୁଁ ଏଇ ବର୍ଷ ସୂର୍ଯ୍ୟ ମନ୍ଦିରରେ ଯୋଗଦାନ କରିଛି ଏବଂ ପାଞ୍ଚଟି ନାଟକ ଭିତରୁ ମୁଁ ଚାରୋଟି ନାଟକରେ ରୋଲ୍ ବି ମଧ୍ୟ ପାଇଛି। ଗୋଟେ ରୋଲ୍ରେ, ଯେଉଁଟାକି ଏବେ ଚାଲିଛି, ସୁପର ହିସାବରେ ଚାଲିଛି, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ଅନ୍ଧ ଛୋଟ ଭାଇ ହିସାବରେ ମୁଁ ପ୍ଲେ କରୁଛି। ତାପରେ ଅଛି ଅନ୍ୟ ଗୁଡ଼େ ବି ନାଟକ ଅଛି, ବାକି ସବୁ ତିନୋଟି ନାଟକ ବି ଅଛି। ଏ ବର୍ଷ ଚର୍ଚ୍ଚିତ ବର୍ଷ ନାଟକ ଯେଉଁ ରହିଛି କାହାଣୀ କଣ ସୂର୍ଯ୍ୟ ମନ୍ଦିର, ଆପଣଙ୍କର ଯେଉଁ ଭୂମିକା ଯେଉଁ ରହିଛି, ସେ ଭୂମିକାରେ କ'ଣ ରୋଲ୍ ଆପଣଙ୍କର ରହିଛି, ଦର୍ଶକ ବନ୍ଧୁ ଟିକେ ଜଣାଇବେ। ଦେଖନ୍ତୁ, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର ଗୋଟେ ଏମିତି ନାଟକ ହେଇଛି, ଗୋଟେ ଭିନ୍ନ ଧରଣ ନାଟକ ହେଇଛି, ଯେଉଁଟାକି ଏମିତି ବି ଲାଗୁଛି, ଆମେ ପ୍ଲେ କଲାବେଳେ ଏମିତି ଲାଗୁଛି ଯେଉଁଟାକି ଗୋଟେ ରିଆଲିଟି ଟାଇପ୍ର ଲାଗୁଛି, ଯେମିତିକି ଜୀବନ୍ତ ଥିଲା ଭଳିଆ ଗୋଟେ ଲାଗୁଛି ନାଟକ। ମତଲବ କିଛି କପି ନାହିଁ, କୌଣସି କାହାକୁ ଫଲୋ କରିପାରିବେ ନାହିଁ। ଯାହା ମନରୁ ଭାବିଛନ୍ତି ଲେଖକ ମହାଶୟ, ସେଇ ଲେଖିକି ଆମକୁ ପ୍ଲେ କରିବାକୁ ଦେଇଛନ୍ତି ଏବଂ ତାକୁ ଆମେ ବହୁତ ଭଲ ଭାବରେ ପ୍ଲେ କରୁଛୁ। ଏବଂ ସେଥିରେ ମୁଁ ଗୋଟେ ଖାସ୍ କରିକି ଅନ୍ଧ ଛୋଟ ଭାଇ ଅନ୍ଧ ହେଇଛି, ସେଥିରେ ମୁଁ ସେଇ କ୍ୟାରେକ୍ଟର ଗୋଟେ ପ୍ଲେ କରୁଛି। ତାପରେ ଅନ୍ଧ ଭଲ ବି ହେଇଯାଉଛି। ଭଲ ହେଇଗଲା ପରେ ମୋ ଭାଇଟି ବାଟବଣା ହେଇଯାଉଛି ସ୍ତ୍ରୀ କଥାରେ ପଡ଼ି। ମୁଁ ତାକୁ ପୁଣି ସୁଧାରିବାକୁ ଚେଷ୍ଟା କରିଛି ଏବଂ ଫାଇନାଲି ମୁଁ ତାକୁ ସୁଧାରିଛି। ସେଥିରେ ଗୋଟେ ଡାଇଲଗ୍ ବି, ଭଲ ଡାଇଲଗ୍ ଅଛି, ଯେଉଁଟାକି ମୋ ଭାଇକୁ କିଛି ତୁଚ୍ଛ କରି କହିପାରୁଛି। ସେ ଡାଇଲଗ୍ କହିବାକୁ କହୁଛି, "ଭାଇ, ତୁ ବାପାକୁ ଏତେ ବଡ଼ କଥା କହିପାରିଲୁ? ଆରେ, ସିଏ ହେଉଛନ୍ତି ଆମ ଜନ୍ମଦାତା। ତୁ ଯେତେ ପୁଣ୍ୟ କର, ଯେତେ ତୀର୍ଥ ଯା, ପିତା ମାତାଙ୍କ ସେବା ବିନା ସବୁ ନିଷ୍ଫଳ, ସବୁ ନିଷ୍ଫଳ।" ଏମିତି କିଛି ଗୋଟେ ଡାଇଲଗ୍ ଅଛି, ଆହୁରି ବହୁତ ଗୁଡ଼ା ବି ଅଛି। ଅନ୍ଧ ଭଲ ହେଇସାରିଲା ପରେ ବି ମୁଁ ଭାଇକୁ ବହୁତ କିଛି କହୁଛି। ସେଇ ଡାଇଲଗ୍ରୁ ମଧ୍ୟ କିଛି ଗୋଟେ ଦୁଇ ପଦ ମୁଁ କହୁଛି। ଭାଇକୁ ରାଗିକିରି ମୁଁ ଗାଳି କରୁଛି। ପ୍ରଥମେ କହୁଛି, "ଆବେ ଏ ମାଇପ ବଲକରା ମାଇଚିଆ, ଏଇ ସ୍ତ୍ରୀ କଥାରେ ପଡ଼ି ତୁ ଏ ସ୍ୱର୍ଗପୁର ଭଳି ଘରଟାକୁ ନରକପୁର କରିବାକୁ ବସିଛୁ।" ଏମିତି ବହୁତ କିଛି ଅଛି। ଆଉ ଦର୍ଶକମାନେ ଦେଖିଲେ ବି ଭଲ ଲାଗୁଛି। ତାଙ୍କର ଯାହା ଭ୍ୟୁ ବି ଅଛି, ଭଲ ଲାଗୁଛି, ସମସ୍ତେ ବି କହୁଛନ୍ତି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ କେତେ ଦୂର ଯିବ ସେଇଟା। ଚଳିତ ବର୍ଷ ଆପଣଙ୍କର ଯେଉଁ ସୂର୍ଯ୍ୟ ମନ୍ଦିରରେ କେତେ ଖଣ୍ଡି ନାଟକରେ ଅଭିନୟ ରହିଛି ଆପଣଙ୍କର? ଚଳିତ ବର୍ଷ ନାଟକରେ ଦେଖନ୍ତୁ, ଟୋଟାଲ୍ ତ ପାଞ୍ଚଟି ନାଟକ ହେଇଛି ନୂଆ ନାଟକ, ସେଥିମଧ୍ୟରେ ମୋର ଚାରୋଟି ନାଟକରେ ପ୍ଲେ ଅଛି। ଆପଣ ଆଗରୁ କେଉଁ ଯାତ୍ରା ପାର୍ଟିରେ ଥିଲେ, ଆମ ଦର୍ଶକଙ୍କୁ ଟିକେ ଜଣାଇବାକୁ ଚାହୁଁଛନ୍ତି? ଆଗରୁ ଦେଖନ୍ତୁ, ଯାତ୍ରା ପାର୍ଟିରେ ମୋର ଅଭିଜ୍ଞତା ବହୁତ କମ୍ ଅଛି। ପ୍ରଥମେ ସିରିଏଲ୍ ଲାଇନ୍ରେ ଥିଲି, ଟିଭି ଶୋ ସିରିଏଲ୍ ଲାଇନ୍ରେ ଥିଲି। କ୍ୟାମେରାର ଅଭିନୟ, ଏଠି ଅଭିନୟ ସମଥିଙ୍ଗ ଡିଫରେଣ୍ଟ ରହୁଛି। ପ୍ରଥମେ ସିରିଏଲ୍ ଛାଡ଼ିଲା ପରେ ମୁଁ ଥିଲି ବିଶ୍ୱଜନନୀ ଅପେରା ଗୋଟେ ଥିଲା, ସେଇଟା ବନ୍ଦ କରିଥିଲା, ନାଁ ଚେଞ୍ଜ କରି ସାର୍ଥକ କଣ୍ଡକ୍ଟର ନାଁରେ ସେ ନାମକରଣ କରିଥିଲେ। ସେଇ କଣ୍ଡକ୍ଟର ମୁଁ ଯୋଗ ଦେଇଥିଲି। ତାପରେ ବଙ୍କିମ ସାର୍ଙ୍କ ପ୍ରେରଣାରେ ମୁଁ ସୂର୍ଯ୍ୟ ମନ୍ଦିରରେ ଯୋଗ ଦେଇପାରିଥିଲି। ସେଥିପାଇଁ ବଙ୍କିମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ଜଣେଇବି ମଧ୍ୟ। ପରଦା ଭିତର କାହାଣୀ ଆଉ ରିଏଲ୍ କାହାଣୀ ଯେଉଁ ଶୋ ଆପଣ କରୁଛନ୍ତି, ତା ଭିତରେ ଆପଣ ପାର୍ଥକ୍ୟ କ'ଣ ରହିଛି? ପାର୍ଥକ୍ୟ ଦେଖନ୍ତୁ, ବହୁତ ସମଥିଙ୍ଗ ଡିଫରେଣ୍ଟ ଅଛି। କାହିଁକିନା କ୍ୟାମେରାରେ ଷ୍ଟାଣ୍ଡ ବାଇ ଆକ୍ଟିଂ ରହୁଛି, ଯେଉଁଟାକି ଆପଣ ଏମିତି ହଲିଲେ, ସେମିତି ହଲିଲେ ଫ୍ରେମ୍ ଆଉଟ୍ ହେଇଯାଉଛନ୍ତି, ମନେକର କହୁଛନ୍ତି କଟ୍। ଏଠି କିନ୍ତୁ ସେସବୁ କିଛି ଚଳୁନି। ଏସବୁ ସେସବୁ କରିବାକୁ ପଡ଼ୁଛି, ଯେଉଁଟାକି ହଲି ଝୁଲି କରିବାକୁ ପଡ଼ୁଛି। କାହିଁକିନା ସେଠିକା ଚଳଣି, ଏଠିକା ଚଳଣି ବହୁତ ଡିଫରେଣ୍ଟ। ସେଠି ମନେ କରନ୍ତୁ ଆପଣ ଚାଲିକି ଯିବେ, ଯେଉଁ ଫ୍ରେମ୍ରେ ସେଇ ଲାଇନ୍ରେ ହିଁ ଯିବାକୁ ପଡ଼ୁଥିଲା। ବଟ୍ ଏଠି ଯେଉଁ ଚାଲିକି ଯିବେ, ଆପଣଙ୍କୁ ବଡି ଲାଙ୍ଗୁଏଜ୍ ସହିତ ଯିବାକୁ ପଡ଼ୁଛି, ଯେଉଁଟାକି ଆପଣଙ୍କୁ ସମଥିଙ୍ଗ ଡିଫରେଣ୍ଟ ବହୁତ କିଛି ଅଛି। କଷ୍ଟ ବି ଅଛି। ଯଦି କଷ୍ଟଟାକୁ ଆମେ କଷ୍ଟ ବୋଲି ଭାବି ତାକୁ ଡରିଯିବା, ତାହେଲେ ତ କିଛି ହେଇପାରିବନି। ସେଥିପାଇଁ କରିବାକୁ ପଡ଼ୁଛି ଆଉ କରିବି ମଧ୍ୟ। ବାକି ଦର୍ଶକଙ୍କ ଉପରେ। ଯାଉ, ଆମ ଜେପିଏନ୍ ଗ୍ରୁପ୍ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଆହୁରି ଆଗକୁ ଯାଆନ୍ତୁ, ଆପଣ ଉତ୍ତର ତ ଉନ୍ନତି ହେଉ, ଆମେ ଏତିକି। ଜୟ ଜଗନ୍ନାଥ କାମନା କରୁ। ଜୟ କଳା, ଜୟ ଜେପିଏନ୍, ଜୟ ଜଗନ୍ନାଥ। Thank you, thank you, thank you so much.